ଏବେ ମାର୍କେଟରେ ପନିପରିବା ରେଟ୍ ଯେମିତି ଅଛି ଘରକୁ କିଏ କୁଣିଆ ଆସିଲେ ମନରେ ଛନକା ପଶି ଯାଉଛି କ'ଣ ତାଙ୍କୁ ରୋଷେଇ କରିକି ଦେବି। କିନ୍ତୁ ଆଜିଠୁ ମୋର ସେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, କାରଣ ମୁଁ ଆଳୁରେ ଆଜି ଏତେ ବଢ଼ିଆ ରେସିପିଟେ ବନେଇଥିଲି ଯେଉଁଟା ଖାଇଲେ ଆଉ କୌଣସି ପନିପରିବା ଦରକାର ପଡ଼ିବନି। ଏଇ ଗୋଟେ ତରକାରୀ ମାନେ ଭାତ, ରୁଟି, ପରଠା ସବୁଥିରେ ପୁରା ଜମିଯିବ। ଆଳୁ ନେଲି, ତାକୁ ସ୍କୋୟାର ସାଇଜର କାଟିକି ପାଣିରେ ତାକୁ ବୁଡ଼େଇକି ରଖିଦେଲି ଯେମିତି ସିଏ କଳା ପଡ଼ିଯିବନି। କିଛି ପାନମହୁରି, ଗୋଟା ଜିରା, ଗୋଲମରିଚ, ଜୁଆଣି, ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ଲୁଣକୁ ଭାଜିକି ତାର ଗୋଟେ ପାଉଡର ବନେଇ ନେବି। କିଛି ପାଣିରେ ଅଳ୍ପ ଟିକେ ଲୁଣ ପକେଇକି କାଟିକି ରଖିଥିବା ଆଳୁକୁ ଜଷ୍ଟ 5 ମିନିଟ୍ ବଏଲ୍ କରିଦେବି। 1.5 କପ୍ ନେଇଗଲି ଦହି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡର, ଲଙ୍କାଗୁଣ୍ଡ, ହେଙ୍ଗୁ ଏବଂ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ଭଲରେ ମିଶାଇ ଦେବି। ଅଳ୍ପ ଟିକେ ତେଲ ଏବଂ ଦେଶୀ ଘିଅକୁ ନେଇକି ସେଥିରେ କିଛି ଅଳେଇଚ ମଞ୍ଜି ଏବଂ ଗୋଟା ଜିରାକୁ ଫୁଟେଇ ଦେଇକି ସିଝେଇକି ରଖିଥିବା ଆଳୁକୁ ନେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଭାଜିଦେବି। ତାପରେ ସେଥିରେ କିଛି ଗ୍ରେଟେଡ୍ ଅଦା, ଫାଳ କଞ୍ଚା ଲଙ୍କାକୁ ନେଇକି ଟିକେ ସମୟ ଭାଜିଦେବି। ତାପରେ ଆମେ ଗୋଳେଇକି ରଖିଥିବା ମସଲା ଦହିକୁ ନେଇକି କଣ୍ଟିନ୍ୟୁଅସଲି ତାକୁ ଫେଣ୍ଟିବି ଯେତେବେଳେ ଯାଇ ସେଥିରେ ଗୋଟେ ଫୁଟା ଆସିନି। ତାପରେ ସେଥିରେ ପାଣି ଆଡ୍ କରିକି ଆଉ ଟିକେ ସମୟ ଫୁଟେଇ ଦେବି। ଲାଷ୍ଟରେ ନେଇଯିବି କସୁରୀ ମେଥି ଏବଂ ମସଲା ଗୁଣ୍ଡ।